ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଉନ୍ମତକାଣ୍ଡ, ଏଟିଏମ୍ ମେସିନ୍ ଭାଙ୍ଗିବା ସହିତ ଲୁଟ୍ ଉଦ୍ୟମ ଏବଂ ନିକଟସ୍ଥ ଗୋଟିଏ ଦୋକାନରେ ପଶି ଦୋକାନୀଙ୍କୁ ମାଡ଼ ମାରି ମୋବାଇଲ୍ ଓ ଟଙ୍କା ଲୁଟି ନେଲେ, ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ନୂଆଗାଁ ଚିନିକଳ ଛକଠାରେ। ସୂଚନା ମୁତାବକ ରାତି 12 ବେଳେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ମୋଟରସାଇକେଲରେ ଆସି ଛକ ନିକଟରେ ଥିବା ଗୋଟିଏ ଦୋକାନ ଭିତରକୁ ପଶି ଦୋକାନୀଙ୍କୁ ମାରପିଟ୍ କରିବା ସହିତ ତାଙ୍କଠାରୁ 3000 ଟଙ୍କା ଏବଂ ଗୋଟିଏ ମୋବାଇଲ୍ ଫୋନ୍ ଲୁଟି ନେଇଛନ୍ତି। ଏହା ସହିତ ଛକଠାରେ ଥିବା SBI ATM ମେସିନ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଥିବା ଜଣାପଡ଼ିଛି। ଖବର ପାଇ ଆସିକା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଆଜି ସନ୍ଧାନୀ କୁକୁର ପହଞ୍ଚି ଘଟଣାର ଛାନ୍ଭିନ୍ କରିଥିବା ନେଇ ସୂଚନା ମିଳିଛି। ତେବେ ଦିନକୁ ଦିନ ଏହି ଅଞ୍ଚଳରେ ATM ଲୁଟେରାମାନେ ଲୁଟ୍ ପାଇଁ ପ୍ରୟାସ ଚଳାଉଥିବା ବେଳେ ଆସିକା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଗ୍ୟାରେଜରେ ରହୁଛି, ଦେଢ଼ ମାସ ହେଲା ରହିଛି। ଏଇଠି ସାଉଣ୍ଡ ଆସିଲା, ସାଉଣ୍ଡ ଆସିଲା ପରେ ମୁଁ ଆସିକି ଦେଖିଲି, ସେମାନଙ୍କୁ ପଚାରିଲି, ତିନି ଜଣ ଆସିଲେ ମୁଁ ପଚାରିଲି କାହିଁକି ରହିବା କ'ଣ କରୁଛନ୍ତି କହିଲୁ, ମୋତେ ଝିକି ନେଇ ମୋତେ ବାଡ଼େଇଲି, ଆଉ ବାଡ଼େଇକି ମୋର ଅବସ୍ଥା ଇଏ କରୁଛନ୍ତି। ସେଇ ଭିତରେ ଆମକୁ ଡାକିବାକୁ ଗଲି ଦୋକାନବାଲାକୁ, ଦୋକାନବାଲା ଡାକିଲା ପରେ ଏବଂ କିଏ ଆସିଲେନି, ତାପରେ ମୁଁ ଆସିକି ରାତିରେ ବାହାରେ ଶୋଇଲି। କ'ଣ ଧରିଯାଇଛନ୍ତି କ'ଣ ଧରିଯାଇଛନ୍ତି ତାଙ୍କେ ନେବାର ମୁଁ ଆଜ୍ଞା ଦେଖିନି କ'ଣ କହିବି। ତୁମର କ'ଣ ଧରି ମୋର ମୋବାଇଲ ନେଇଯାଇଛନ୍ତି, ମୋର ମୋବାଇଲ ନମ୍ବର ବି ଠିକା କରନ୍ତୁ, 84455 ମୋବାଇଲ ମୋର ନେଇଯାଇଛନ୍ତି, ଆଉ ଟଙ୍କା 3000 ନେଇଯାଇଛନ୍ତି। ରାତି କେତେବେଳେ? 11:15। ପଞ୍ଜାବରୁ ସୁଶାନ୍ତ ପଟ୍ଟନାୟକ, ସକାଳ।